ହାଣ୍ଡିରେ ଭରପୁର ରହିଛି କଳା। ଦେଶ ବିଦେଶରେ ଚମକିବ କଳାହାଣ୍ଡି କଳା ସଂସ୍କୃତି। ଫ୍ଲିପକାର୍ଟ, ଆମାଜନ ଓ ମେସୋରୁ ମିଳିବ କଳାହାଣ୍ଡିର ହସ୍ତତନ୍ତ୍ର ଓ ବୟନଶିଳ୍ପ ସାମଗ୍ରୀ। ଡିଜିଟାଲାଇଜେସନକୁ ପ୍ରାଧାନ୍ୟ ଦେଇଛନ୍ତି କେନ୍ଦ୍ର ସରକାର। କଳାର ହାଣ୍ଡି କୁହାଯାଉଥିବା କଳାହାଣ୍ଡି, ଏ ଜିଲ୍ଲାରେ ବିଭିନ୍ନ ପ୍ରକାରର କଳା ଭରପୁର ରହିଛି। ନଦୀ ନାଳ, କୁଳୁକୁଳୁ ନାଦ କରୁଥିବା ଝରଣା, ବଣ ପାହାଡ଼, ଘୁମୁରା, ଢାପ ନୃତ୍ୟ, ଆଦିବାସୀ ନୃତ୍ୟ ସମେତ ବହୁ କଳାରେ ପରିପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା। ସେଥିମଧ୍ୟରୁ ଏ ଜିଲ୍ଲାର ହସ୍ତତନ୍ତ୍ର ଶିଳ୍ପ ମଧ୍ୟ ଭରି ରହିଛି। ତେବେ ବର୍ତ୍ତମାନ ଜିଲ୍ଲାର ପ୍ରଶାସନ ପକ୍ଷରୁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକର ହସ୍ତତନ୍ତ୍ର ଶିଳ୍ପ, ବୟନଶିଳ୍ପ, ଟେରାକୋଟା, ବାଉଁଶ ସାମଗ୍ରୀ ସମେତ ହାବସପୁରୀ କପଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ଏବେ ଏହିସବୁ ସାମଗ୍ରୀ ଅନ୍ଲାଇନ୍ରେ ଫ୍ଲିପକାର୍ଟ, ଆମାଜନ ଓ ମେସୋ ଆଦି ଆପ୍ରେ ପାଇପାରିବେ। କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟରେ 5G ନେଟୱାର୍କ ଆରମ୍ଭ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଡିଜିଟାଲାଇଜେସନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆଜି ସମସ୍ତେ ଅନ୍ଲାଇନ୍ରେ ସବୁ ସାମଗ୍ରୀ କିଣାବିକା କରୁଛନ୍ତି, ଆଉ ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟ ଆଗକୁ ଆସିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ହସ୍ତତନ୍ତ୍ର ଓ ବୟନଶିଳ୍ପ, କାଠ କାରିଗରୀ ସାମଗ୍ରୀ, ହାବୁସପୁରୀ କପଡ଼ା, ଟେରାକୋଟା, କାଠରେ ତିଆରି ହାତୀ, ବାଉଁଶରେ ତିଆରି ଜିନିଷ ସବୁ ଏବେ ଘରେ ଥାଇ ଅନ୍ଲାଇନ୍ରେ ମିଳିବ, ଯାହାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି, ଯାହା କଳାହାଣ୍ଡିର କଳା ସଂସ୍କୃତି ବିଶ୍ୱରେ ପହଞ୍ଚି ପାରିବ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନିଆହେଇଛି, କାହିଁକିନା ଆଜିର ଦୁନିଆ ହେଉଛି ଡିଜିଟାଲ ଦୁନିଆ, ଯେଉଁଥିରେ କି ଆମେ ସମସ୍ତେ ପ୍ରାୟ ଘରେ ବସି ଅନ୍ଲାଇନ୍ରେ ଏକା ପେମେଣ୍ଟ କରିକି ପରଚେଜ କରିକି ଜିନିଷ ସବୁ କିଣୁଛୁ। ଆଉ ଯେହେତୁ ଆମର କଳାହାଣ୍ଡିର ଲୋକଙ୍କର ଯେଉଁ ଶିଳ୍ପୀଟା ବାହାରକୁ ଯାଇପାରୁନଥିଲା ହସ୍ତତନ୍ତ୍ରଟା, କିନ୍ତୁ ଏଇଟା ସେଇଟା ବହୁତ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇପାରିଛି, ଯେଉଁଥିରେ କି ସମସ୍ତେ ମାନେ ଖୁସି ହେବେ, କିଣିପାରିବେ, ଉପଲବ୍ଧ କରିପାରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଥିବା ବେଳେ ସାଂସଦ, ବିଧାୟକଙ୍କ ସମେତ ଜିଲ୍ଲାର ବହୁ ବିଭାଗର ଅଧିକାରୀମାନେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଖନ୍ତୁ, କଳାହାଣ୍ଡି ଗୋଟେ କଳାହାଣ୍ଡିର କଳା ସଂସ୍କୃତି, ଗଡ଼ଜାତ ଅଞ୍ଚଳ, ଗଡ଼ଜାତ ସମୟରୁ ବିଭିନ୍ନ କଳା ସଂସ୍କୃତି ଯାହାକି ଜିଲ୍ଲା ଭିତରେ ସୀମିତ ଥିଲା କିମ୍ବା ରାଜ୍ୟ ଭିତରେ ସୀମିତ ଥିଲା, ଏବେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ପାଇବେ, ବିଭିନ୍ନ ଦେଶରେ ପାଇବେ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପଟେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ହ୍ୟାଣ୍ଡକ୍ରାଫ୍ଟର ଦେଖନ୍ତୁ ଏତେ ବଢ଼ିଆ ପ୍ରଡ଼କ୍ଟ, ମୁଁ ଇମ୍ପ୍ରେସ୍ଡ ହୋଇଗଲି। ଏ ପ୍ରଡ଼କ୍ଟ ଯେତିକି ବଢ଼ିବ କଳାହାଣ୍ଡିର ସୁନାମ ସେତିକି ବଢ଼ିବ, ଏବଂ ଏହା ପାଇଁ ପୋର୍ଟାଲ କରାଯାଇଛି, କିଛି ଆଡ଼ଭାଇସ୍ ଦେଲେ ଆମର ରାଜ୍ୟସଭା ମେମ୍ବର ତାଙ୍କ କଥାକୁ ଗ୍ରହଣ କରାଯାଇଛି, ଏବେ ଆମେ ଗୋଟେ ରିଟେଲ ଇନାଗୁରେଟ୍ କରୁଛୁ, ତାପରେ ଆମେ ତାକୁ ଅନ୍ଲାଇନ୍ ମଧ୍ୟ କରିବୁ, ଏବଂ ଏଇ ପ୍ରଡ଼କ୍ଟରେ ଯେଉଁମାନେ ଗାଁ ଗଣ୍ଡାର ଲୋକ ଯେଉଁମାନେ ଇନଭଲ୍ଭ ହେଉଥିଲେ, ଯଦି ମାର୍କେଟିଂ ପ୍ରପର୍ଲି ହେଇପାରିବ ତାହେଲେ ଆହୁରି ବଢ଼ିଆ ହେବ। ଜିଲ୍ଲାର ବୟନଶିଳ୍ପକୁ ଭାରତ ତଥା ଭାରତ ବାହାରେ ଏବେ ଦେଖିବାକୁ ମିଳିବ। କାରିଗର ହାତ ଯାହା ଧୀରେ ଧୀରେ ବନ୍ଦ ହେବାକୁ ବସିଥିଲା, ସେହି ହାତ ଏବେ ପୁଣି ବିଭିନ୍ନ କାଠକୁ ବିଭିନ୍ନ ରୂପ ଦେଇପାରିବ, ଏହାସହ ନିଜ ପରିବାର ପ୍ରତିପୋଷଣ କରିପାରିବ, ତେଣୁ କାରିଗରମାନଙ୍କ ମଧ୍ୟରେ ଏବେ ଖୁସି ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଯଶମନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।